ଲହରରେ ବଢୁଥିବା ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲାରେ 17 ତାରିଖଠାରୁ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଏହା ରାତ୍ର 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସହରରେ ଚେକିଂ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଓ ତହସିଲଦାର ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ ସହରରେ ପୋଲିସ ବାହିନୀ କଡ଼ା ପଇଁତରା ମାରିବା ସହ ଯାଞ୍ଚ ଆରମ୍ଭ ହୋଇଛି। ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ସାଧାରଣ ଲୋକ ବିନା କାରଣରେ ରାତ୍ରି 9ଟା ପରେ ବାହାରକୁ ବାହାରିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ବିବେକାନନ୍ଦ ଶର୍ମା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଆମେ ପୁରା ରାୟଗଡ଼ା ସହରରେ ପୁରା ବୁଲିକି କେମିତି ଆମ ନାଇଟ୍ କର୍ଫ୍ୟୁ ଭଲ ଭାବରେ ରହିବ ତାର ଉପରେ ପଦକ୍ଷେପ ନିଅଉଛି। ଆମେ ମୁଁ ନିଜେ ବୁଲିକି ଚେକ୍ କରିବି କି ସବୁ ଆମର କୋଭିଡ଼ର ଗାଇଡ଼ଲାଇନ୍ସ ପୂରଣ ହେଉ ଆଉ ଭଲ ଭାବରେ ନାଇଟ୍ କର୍ଫ୍ୟୁର ଇମ୍ପ୍ଲିମେଣ୍ଟେସନ୍ ହୋଇପାରେ। ଆମର ଯେମିତି ସୋସିଆଲ୍ ଡିଷ୍ଟାନ୍ସିଂ ଉପରେ ବେଶୀ ଧ୍ୟାନ ଦିଆହେଉଛି, ଆମର କ୍ରାଉଡ଼ିଂ କେମିତି ଆଭଏଡ଼ କରିପାରିବା ଆମେ ମେନ୍ ମେନ୍ ଜାଗାକୁ ସେ ଉପରେ ଧ୍ୟାନ ଦିଆହେଉଛି, ମାସ୍କ ଏନ୍ଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆହେଉଛି ଆଉ 9 to 5 କେମିତି ଷ୍ଟ୍ରିକ୍ଟଲି ଆମର ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ ହୋଇପାରିବ ତାର ଉପରେ ଧ୍ୟାନ ଦିଆହେଉଛି। ଆମର ବର୍ଡ଼ର ଚେକ୍ପୋଷ୍ଟକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା ଆଉ ପୋଲିସ ତରଫରୁ ଯେତେ ଆମେ ଲୋକମାନଙ୍କୁ ବେଶୀ ସେ ବେଶୀ ସାହାଯ୍ୟ ଦେଇପାରିବା ହ୍ୟୁମାନିଟେରିଆନ୍ ୱାର୍କ ଉପରେ ଧ୍ୟାନ ଦିଆହେଉଛି। ଆମର ଟାଉନ୍ ଥାନାର ଗୋଟେ ପ୍ଲାଟୁନ୍ ଅଛି, ବାକି ଆମର 3ଟା ଯେଉଁ ଚେକ୍ପୋଷ୍ଟ ଅଛି ତାର ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି। ସାର୍ ଆଉ ଗୋଟେ କଥା, ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଛି ତାକୁ ନେଇ କ'ଣ ପ୍ରସ୍ତୁତି କରାଯାଇଛି, ଯେହେତୁ ବାହାର ରାଜ୍ୟରୁ ବସ୍ ଆସିବନି, ବସ୍ ଚଳାଚଳ ହେବନି ଯାହାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ କ'ଣ ପ୍ରସ୍ତୁତି କରିବେ? ନାଇଁ ଆନ୍ଧ୍ର ସାଇଡ଼୍ରୁ ତ କିଛି ଏମିତି ପ୍ରୋବ୍ଲେମ୍ ନାହିଁ।